ସାଙ୍ଗମାନେ ଆପଣମାନେ ବାତ୍ୟାରେ ମାଛ ଧରିଛନ୍ତି କି ନାହିଁ କମେଣ୍ଟରେ କହିବେ। ଆଉ ଆଜି ଆମେ ଯାଇଥିଲେ ଗଡ଼ାଣିପୋଲ ମାଛ ଧରିବା ପାଇଁ। ଆଉ ଆମେ ଏତିକି ମାଛ ଧରିକି ଆଣିଛେ ପୁରୁଣା ଏକା। ଆଉ ଆପଣମାନେ ଏଇ ବନ୍ୟାରେ ମାଛ ଧରିଛନ୍ତି ନାହିଁ କୁହନ୍ତୁ ଆଉ ପୁରା ବ୍ଲଗ୍ ଦେଖନ୍ତୁ। ମାଛ ଧରିବା ଗଡ଼ାଣିପୋଲ ଯିବା ଗଡ଼ାଣିପୋଲ ମାଛ ଧରିବା ପାଇଁ। ଆପଣମାନେ ଧରିଛନ୍ତି ମାଛ କୁହନ୍ତୁ। ଆମ ଛକରେ ଏବେ ଏମିତିକା ତାର ବନ୍ଧା ଚାଲିଛି। ଲାଇନ୍ ନିଜେ ମେଘ ହେଉଥିଲା, ମେଘ ପରେ ଲାଇନ୍ ବନ୍ଧା ଚାଲିଛି। ନା ନା ସତ ମତେ ଭଙ୍ଗା ହେଇନି, ଏତ ଅଛି ଆମ ରଥ ମାନେ ଗୋଟେ ଭାଇ ମୁଁ ଆଉ ଲିକୁ ଯାଉଛେ ଜାଲ ପକେଇବା ପାଇଁ। କିନ୍ତୁ ମାଛ ପାଇବାନି, କିନ୍ତୁ ଯାଉଛୁ ଖୁସିର ମାଛ ଧରିବା ପାଇଁ ଆଉ। ସାଙ୍ଗମାନେ ସେଦିନ ମେଘ ହଉଥିଲା, ସେଦିନ କେତେ ଜୋରସେ ପାଣି ଥିଲା। ସାଙ୍ଗ ପାଣି ଗୋଟେ ଟିକେ ନାହିଁ, ଖାଲି ଟିକେ ଟିକେ ପାଣି ଅଛି, ପାଣି ନାହିଁ ଟୋପେ। ଏପଟେ ପାଣି ବହୁତ ଥିଲା, ପାଣି ବି ନାହିଁ ଟୋପେ। ଶୁଖିଲା ହେଇଯାଇଛି ପୁରା, ମେଘ ଛାଡି ଯାଇଛି ଶୁଖିଲା ହେଇଯାଇଛି। ସାଙ୍ଗମାନେ ଏବେ ଆମେ ଗଡ଼ାଣିପୋଲ ପହଞ୍ଚିଗଲେ। ଏବେ ମାଛ ଧରିବା। ଆଉ ଆମେ କେମିତିଆ ମାଛ ଧରୁଛେ ଆପଣମାନଙ୍କୁ ଦେଖାଉଛି। ଆଉ ଆସ, ଆପଣମାନେ ମାଛ ଧରିଲେଣି କି ନାହିଁ କମେଣ୍ଟରେ କହିବେ। ଏବେ ମାଛ ଧରା ଯାଇଥିଲା। ଏବେ ମାୟା ଜାଲ ମାଳ ଯୋଉ ଉଠା ଯାଉଛି ଆଉ କଣ ହବା ପାଇଁ ଚାହୁଁଛୁ। ଏ ଜାଲର ମାଛ ଖଞ୍ଜା ଯିବା ପାଇଁ ଦେଖାଯିବ। ମାୟା ଜାଲ ଦେଖାଯିବ। ଆଉ ଗୋଟେ ପୁରୁଣା ଆସିଥିଲା, ଏଡ ଗୋଟେ ପୁରୁଣା ଆଉ ଶଉଳ ଏଇଠି ଝୁଲୁଥିଲା। ଦେଖିବ କେତେ ଜୋରେ ପାଣି ଅଛି, ଏପଟେ ଜାଲ ପକଉଛନ୍ତି ଏପଟେ। ଏ ଜାଲ ପକା ହବ, ସେମାନେ ଦେଖନ୍ତୁ କେମିତି ଜାଲ ପକା ହବ। ଭାଇ ଜାଲ ପକେଇବ, ଦେଖିଆ ଜାଲ ଆଗେଇ ଧିନିକି ମାମୁଙ୍କୁ ଜାଲ ଖୋଲିବନି ଦେଖିବ। ଖୋଲିଛି ଖୋଲିଛି ଜାଲ ଖୋଲିଛି। ସେପଟେ ଭାଇ ପକେଇଛନ୍ତି ଗୋଟେ ପଥର ଲାଗିଛି ଜାଲ ବସିଥିଲେ। ଏବେ ସେମାନେ ଖୋଲିଛନ୍ତି ଏପଟେ। ଭାଇ ଜାଲ ପକେଇଥିଲା, ଏବେ ଉଠେଇକି ଆଣିଲା। ମାଛ କେତେ ପଡୁଛନ୍ତି ଦେଖିଆ। ଘାସ ମାସ ଘେନି ଯାଇଛି, ଗୋଟେ ମାଛ ନାହାନ୍ତି। ଗୋଟେ ମାଛ ନାହାନ୍ତି ଏପଟେ। ପାଣି ବହୁତ ଥିଲା, ପାଣି କମିଯାଇଛି ସାଙ୍ଗମାନେ। ଚପଲ କଙ୍କଡା ଧରୁଛି ଦେଖ। କାମୁଡି ପକେଇବ। ଜାଲ ପକଉଥିଲେ ମେଘ ପକେଇଲା, ଛତା ଉପରେ ଠିଆ ହେଇଛି। ଭାଇ ପକଉ ସବୁ ଜାଲ। ପକନା ଛତା ଧରିକି ଆସିଥିଲା, ଆମେ ମାୟା ଜାଲ ଏଠି ରଖିକି ଆ ଜଲଦି ଛତା କତିକି। ଏବେ ମେଘ ପକେଇଲା, ମେଘ ଛାଡିଗଲା, ଫେର ଜାଲ ପକେଇବା। ଦି ତିନି ଜଣ ଆହୁରି ଆଇଲେଣି ଜାଲ ପକେଇବା ପାଇଁ। ଏପଟେ ମେଘ ବି ପକଉଛି, ସେପଟେ ମେଘ ପକେଇ ଗଲା। ଏବେ ଜାଲ ପକେଇବା। ସେ ଭାଇ ମାନେ ବି ଆସିବେ। ଏବେ ଜାଲ ପକେଇଥିଲେ ଭାଇ, ଲାଗିଯାଇଛି ପଥରର। ଭାଇ ସେପଟେ ଜାଲ ପକଉଥିଲା। ଚଲା ସେଟା କି ଜାଲ ଗୋଟେ ଖଣ୍ଡେ କଳା ନାଲିଆ କି ସେମିତି କିନ୍ତୁ ସୂତା ସମାନ। ଆମ ଭିଡିଓ ପାଇଁ ପଡିନି ତ ଗାଲ ଗାଲ ଫିଟିଂ ସାଙ୍ଗରେ ପକେଇଲା ଗଲେ ପିଟିବ ଗାଲ ଗଲେ, ତା ଭିଡିଓ ନ ପକେଇଲେ କିଛି କହ ଗୋଟେ। ମାନେ ମାଛ ଗୋଟେ ଆଇଛି ଭାଇଙ୍କ ଜାଲରେ। ପୁହୁଣା ଗୋଟେ ଆଇଛି ସାଙ୍ଗମାନେ। ଏପଟେ ଭାଇ ଛୋଟ ଛୋଟ ପୁରୁଣା ଧରିଥିଲେ ସାଙ୍ଗମାନେ। ଏତେ ମୁଁ ସେ କଙ୍କଡା ପଛ ଲାଗି ଧରି ପାରୁନି ସେ କଙ୍କଡା ଟାକୁ।
ମେଘ ହେଇଲା ଜାଲ ବୋଧେ ମେଘ ହେଇଛି ତୁ ତଡ଼ିଲେ ଫକନ ଛତା ଥିନି ଗାଇ ତା ପାଖରେ ଠିଆ ହବ ଭଲି ଦେଖ କଣ୍ଟିଆ ଗୋଟେ ପଡ଼ିଛି ଫାଷ୍ଟ ସାଇତେ ହେଇଛି କଣ୍ଟିଆ ଭାଇ ଧରିଛି ଗୋଟେ କଣ୍ଟିଆ ଭିଡ଼ିଓ କମରା ପଳା ନହେଲେ କଙ୍କଡ଼ା ଗୋଟେ ଧରି ନେଇଛି କେତେ ସମୟ ପରେ ଠିକ ଅଛି ସାଙ୍ଗମାନେ ଭାଇଙ୍କର ଗୋଟେ ବଡ଼ ମାଛ ପଡ଼ିଛି ସେ ହଉ ଦେ ପକାଅ ଦେଖିଆ ଉଠୁ ତମ ପକାର ପଇସା ଦେମି ସେଇଠି ଦେମି ନା ଭିଡିଓ ବନେଇଥିଲା ପଇସା ଆଣିଛି ମୁଁ ରଖେନି ଦେଖି ଜାଣିଛୁ ମୁଁ ସେଇ ଯୋଗୁରୁ ପଚାରିଗନି ଟିକେ ଦେଲା ଫେର ମେଘ ହେଲାଣି ଆଉ ମେଘ ଟିକେ ଜାଲ ପକେଇ ଦେବେ ଦଉନି ନା ନା କେହି ନଥିଲେ ଏବେ ଜାଲ ପକେଇବା ଘର ଆମେ ପକେଇଲା ସେ କେତେ ଦୁଃଖ ଦେଖନ୍ତୁ ବୋଲି ହେଲା ହେଲା କାନରେ ପଇସା ଉଠିଲେ ଟେନସନ୍ ନାହିଁ ସେ ପଳେଇଲେ ନିଚିର ସାଙ୍ଗମାନେ ଜାଲ ବୋଧି ଯାଇଥିଲେ ଜାଲରେ ତ ଗୋଟେ ମାଛ ପଡ଼ିଲାନି ଆଉ ଘରକୁ ପଳାଇଲେ ରହିଲେ ଜୟ ଜଗନ୍ନାଥ।